ଆଜ୍ଞା ତାଙ୍କ ପଛ ପଛ ଯାଇ ପାଣି ଦେଖିଲେ କିଛି ଦୂରରେ ଗୋଟିଏ ଋଷିଙ୍କର ଆଶ୍ରମ। ଗୋଟେ ବଡ଼ ବୋତଲ ନେଇ ଆସ। ଋଷିଙ୍କର ଆଶ୍ରମ ଥଣ୍ଡା ପିଇଲନି। ଆଜ୍ଞା ସେ ମୃଗଟି ଯାଇ ପହଞ୍ଚି ଯାଇଛି। ଜଣେ ରାଜା ଦେଖୁଛନ୍ତି ଜଣେ ଋଷି ବସି କେତେ ଗୁଡ଼ିଏ ପୁଅ ଝିଅକୁ ନେଇ ବିଦ୍ୟାଦାନ ଦେଉଛନ୍ତି। ରାଜା ଦେଖିଦେଲେ ମୃଗ ମାରିବା କଥାଟି ଭୁଲି ଯାଇ ଗୁରୁଙ୍କ ପାଖରେ ଯାଇକି ପହଞ୍ଚି ଗଲେ। ଗୁରୁଙ୍କ ପାଖରେ ଯାଇକି ପହଞ୍ଚି ଯାଇଛନ୍ତି। ଗୁରୁଙ୍କୁ କଣ କହୁଛନ୍ତି? ଗୁରୁଙ୍କର ଚରଣରେ ଗ୍ରହଣ କରନ୍ତୁ। ତାହେଲେ ଆପଣଙ୍କର ନାମଟି କଣ ଜାଣିପାରେ କି? ମୋ ନାଁ ହଉଛି ଗୁରୁ ଭରଦ୍ୱାଜ। ଇଏ ହଉଛି ଭରଦ୍ୱାଜ ବନସ୍ଥ। ଏ ଯୋଉ ପିଲା ଗୁଡିଏ ବସିଛନ୍ତି ଏମାନେ ସବୁ ଇଏ ହଉଛନ୍ତି ମୋର ଶିଷ୍ୟ ଆଉ ଶିଷ୍ୟା। ଏମାନେ ମୋ ପାଖରେ ବିଦ୍ୟା ଅଧ୍ୟୟନ କରୁଛନ୍ତି। ଗୁରୁଦେବ ହଁ କୁହ କୁହ। ମୁଁ ଗୋଟେ କଥା ଆପଣଙ୍କୁ କହିବି। କଣ କୋଉ କଥା ତମେ କହିବ ରାଜନ? ମୋର ଗୋଟେ ଚପଳମତି ଝିଅଟିଏ ଅଛି। ଆଚ୍ଛା ଆଜି ପର୍ଯ୍ୟନ୍ତ କେଉଁଠାରେ ବିଦ୍ୟା ଅଧ୍ୟୟନ କରିନାହିଁ। ନା ତାହେଲେ କଣ କରିବା? ଅଛି ଏକ କନ୍ୟା ଗୋଟି ନାମ ତାର ଯାଜନିକା ଅଟେ ତାର ଭଲାରେ ଯାଜନିକା ଆଶ୍ରମକୁ ଆଣି ବିଦ୍ୟାଦାନ ପାଇଁ ଛୋଟିଆ ଝିଅଟିଏ ଅଛି। ଆପଣ ଯଦି ମତେ ଟିକେ ଆଦେଶ ଦେବେ ମୁଁ ମୋ ଯାଜନିକାକୁ ଆଣି ଆପଣଙ୍କ ନିକଟରେ ବିଦ୍ୟା ଅଧ୍ୟୟନ ପାଇଁ ପଠାଇବି। ଯେତେବେଳେ ଗୁରୁ ସବୁ ଶିଷ୍ୟ ଶିଷ୍ୟା ମୋ ପାଖରେ ବିଦ୍ୟା ଅଧ୍ୟୟନ କରୁଛନ୍ତି ମୁଁ କଣ ତମ ଯାଜନିକାକୁ ମନା କରିବି? ଯାଅ ରାଜନ ତୁରନ୍ତ ତମ ଝିଅକୁ ଆଣି ମୋ ପାଖରେ ବିଦ୍ୟା ଅଧ୍ୟୟନ ଗୁରୁଙ୍କ ଠାରୁ ଆଦେଶ ପାଇଗଲେ ରାଜା ବିବେଚନ ଆଦେଶ ଘେନି ନୃପ କଲେ ଗମନ ରାଜରେ ଯାଇ ପ୍ରବେଶ ହେଲେ ଯାଜନିକାକୁ ନିଜ ପାଶେ ଡାକିଲେ ହସି ଭାଷନ୍ତି ବଚନ ଭଲାରେ ପାଠ ପଢାଇବୁ ଆଶ୍ରମକୁ ଯିବୁ ଯା ଯାଜନିକା ମୁଁ ଆଜି ଯାଇଥିଲି ଶିକ୍ଷାର କରିବା ପାଇଁ। ଶିକ୍ଷାର ମଧ୍ୟରେ ଯିବା ମଧ୍ୟରେ ଗୋଟିଏ ଆଶ୍ରମ ଦେଖିଲି। ଆଶ୍ରମ ମଧ୍ୟରେ ଜଣେ ଋଷି ବସି କେତେ ଗୁଡ଼ିଏ ଶିଷ୍ୟ ଶିଷ୍ୟାଙ୍କୁ ନେଇ ବିଦ୍ୟା ଅଧ୍ୟୟନ ଦଉଛନ୍ତି। ମୋର ମନେ ହେଉଛି ମୁଁ ତୋତେ ନେଇ ସେଇ ଆଶ୍ରମ ନିକଟରେ ସେଇ ଗୁରୁଙ୍କ ନିକଟରେ ବିଦ୍ୟା ଅଧ୍ୟୟନ ପାଇଁ ପଠାଇବି। ତୁ ଯିବୁ ମା? ତୁ ପାଠ ପଢିବୁ? ତାହେଲେ ଆ ମା ମୋ ସଙ୍ଗରେ ମୁଁ ଗୁରୁଙ୍କ ଆଶ୍ରମକୁ ନେଇ ଯାଉଛି ତତେ। ଏ ଦେଖ ମା ଇଏ ହେଉଛନ୍ତି ସେଇ ଗୁରୁ ଭରଦ୍ୱାଜ। ପ୍ରଣାମ କରେ ମା, ପ୍ରଣାମ କରେ। ନାତ ମାଇଛୁ କହିଲା ଗୁରୁଦେବ ମୁଁ ଏଠି ଡିଆ ମାରୁଛି। ମୁଁ ତାକୁ କି ପ୍ରକାର ବିଦ୍ୟା ଦେବି କାହିଁକି ମୁଁ ସେବ ମାନେ ମୋ ପାଖରେ ଏତେ ଶିଷ୍ୟ ଶିଷ୍ୟା ବଢୁଛନ୍ତି। ତୁ ଏମିତି ଗୋଟିଏ ଶିଷ୍ୟାଟା ପ୍ରଥମରୁ ଆସୁ ଆସୁ କହିଲୁ ଗୁରୁଦେବ ମୁଁ ଏଠି ଡିଆ ମାରୁଛି। ମୁଁ ତତେ ଗୁରୁ ହେଇକିରି ନାତ ମାରୁଛି। କଣ ହେଲା? ଗୁରୁ ନାତ ମାରିଲେ ଇଏ ଡିଆ ମାରିଲେ।
ଚଏସ୍ କ'ଣ ମୁଁ ତ ତତେ ବିଦ୍ୟା ଦେବି ପୁଣି ଚଏସ୍ ଅଚଏସ୍ରେ କ'ଣ ପ୍ରଶ୍ନ ଉଠୁଛି ହେ ଗୁରୁଦେବ ହଁ। ଆପଣଙ୍କ ନିକଟରେ ଆଜିଠାରୁ ମୋ କନ୍ୟା ରାଜନିକା ରହିଲା। ଠିକ୍ ଅଛି ଆପଣଙ୍କର ଦାୟିତ୍ୱରେ ରହିଲା। ହଁ। ଆପଣ ଯେଦିନ ମୋ କନ୍ୟା ଉପଯୁକ୍ତ ହେଇଯିବ ସେଦିନ ମୋ ରାଜ୍ୟକୁ ପଠାଇଦେବ। ତାହେଲେ ଠିକ୍ ଅଛି ଯାଜନିକା ତୁମେ ଏଥର ମୋ ପାଖରେ ରୂପ ଲକ୍ଷ୍ୟ ଦେବେ ପଣ୍ଡିତେ ବେଶ ଯାଜନିକା ଆଜ୍ଞା ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ହଁ। ବିଦ୍ୟା ଅଧ୍ୟୟନ ପାଇଁ ରହିଲେ। ଏଣେ ଘଟଣାଟି ହେଉଛି କଣ? ଗଲା ଗୁହାଳ ପିଢାର ନାଉଲ ବଉଳ ନାଉ ଫୁଲ ଦାଉ ଦାଉ